ହ୍ୟାଲୋ, ହାଏ ଗାଏସ୍। ଆଜି ମୁଁ ପନିର ନେଇକି ଆସିଛି। ପନିର ରେସିପିଟି କରାଯିବ ଛୁରୀ ସାହାଯ୍ୟରେ। ମୁଁ ତାକୁ ଧୀରେ ଧୀରେ କରିକି କାଟୁଛି। ଆପଣମାନେ ମୋ ଚ୍ୟାନେଲରେ ଯୋଡ଼ି ହେଇକି ରୁହନ୍ତୁ। ଆଗକୁ ଫୁଲ୍ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ମୋ ଲାଇକ୍, ସେୟାର, ସବସ୍କ୍ରାଇବ୍ ମୋ ଚ୍ୟାନେଲକୁ ଆପଣମାନେ କରନ୍ତୁ। ତେଲ କରେଇରେ ତାକୁ ମୁଁ ପକେଇଲି। ସେ ଧୀରେ ଧୀରେ ତେଲ ଉପରେ ମୁଁ ଛାଡ଼ୁଛି। ତା ଦେହରେ ଧୀରେ ଧୀରେ କରିକି ତାକୁ ମୁଁ ତେଲ ଦେହରେ ସବୁକିଛି ପକେଇକି ତା ଦେହରେ ଟିକେ ଆଜି ଗୋଟେ ନ୍ୟୁ ରେସିପି କରିଦେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ପନିର ଏବେ କାଟିକି ରଖିଥିଲି। ତାକୁ ତେଲ କରେଇ ଧିଏରେ ଧୀରେ ଧୀରେ କରିକି ତାକୁ ଗୋଟେ ଗୋଟେ କରିକି ମୁଁ ଛାଡ଼ୁଛି ତା ଦେହରେ। ଦେଖନ୍ତୁ, କରେଇ ଭିତରେ ମୁଁ ଛାଡ଼ିଥିଲି। ସେ ଯେହେତୁ ହେଇସାରିଲାଣି, ତାକୁ ମୁଁ ଟେକିକି ଦେଖୁଛି। ଯେହେତୁ ହେଇନି, ଦେଖନ୍ତୁ କେମିତି ଫାଟି ଫୁଟି ଯାଉଛି। ଧୀରେ ଧୀରେ ହେଉଛି। ତାକୁ ଟିକେ ଓଲଟେଇ ଦେବା ଧୀରେ ଧୀରେ କରିକି। ମୁଁ ଆକୁ ଏବେ ଓଲଟେଇ ଦେଲିଣି। ଦେଖନ୍ତୁ, ମାଟିଆ କଲର୍ ହେଇ ଆସିଲାଣି। ଦେଖନ୍ତୁ ସାଙ୍ଗମାନେ, ମାଟିଆ କଲର୍ ହେଇ ଆସିଲାଣି। ରେସିପିଟି ଆଜି କରାହେବ। ଆପଣମାନେ ଯୋଡ଼ି ହେଇକି ରୁହନ୍ତୁ ମୋ ଚ୍ୟାନେଲରେ ଫାଷ୍ଟରୁ ଲାଷ୍ଟ ଯାଏଁ। ରେସିପିଟା କେମିତି ହେବ, ଆପଣମାନେ ଟିକେ ମୋତେ କମେଣ୍ଟ ବକ୍ସରେ କହିବେ। ଦେଖନ୍ତୁ ସାଙ୍ଗମାନେ, କରେଇରେ ପଡ଼ିଛି, ମାଟିଆ କଲର୍ ହେଇ ଆସିଲାଣି। ତାପରେ ଏବେ ତାକୁ ଧୀରେ ଧୀରେ କରିକି ମୁଁ କରେଇରୁ ଗୋଟେ ସାମାନ ଦେହକୁ କାଢ଼ୁଛି। ତାକୁ କିଛି ବି ଦେଖନ୍ତୁ, ତେଲରେ ଫୁଟୁଛି ନା, ସେଥିପାଇଁ ତାକୁ ମୁଁ ହେଇଗଲାଣି। ତାକୁ ଧୀରେ ଧୀରେ କରିକି ମୁଁ ଏବେ କାଢ଼ୁଛି। ଆମର ଆଉ ଗୋଟେ ଆ ଦେହକୁ କାଢ଼ୁଛି। ତାପରେ ଦେଖନ୍ତୁ, ତେଲ କରେଇ ଆଳୁ କାଟିକି ରଖିଥିଲି। ତେଲ କରେଇ ଧୀରେ ଆଳୁକୁ ଛଡ଼ା ଗଲା। ଆଳୁ ବି ଧୀରେ ଧୀରେ, ଆଳୁକୁ ଚୋପା ଯେହେତୁ ମୁଁ ଛଡ଼େଇ ଦେଇଛି, ଆଳୁ ତ ଜଲ୍ଦି ସିଝିଯିବ। ଦେଖନ୍ତୁ ସାଙ୍ଗମାନେ, ଆଳୁ ଏବେ ଧୀରେ ଧୀରେ ହେଇ ଆସିଲାଣି। ଆଳୁ ଦେଖନ୍ତୁ, ଆଳୁ କଲର୍ ବି ଚେଞ୍ଜ ହେଇଗଲାଣି, ବାଦାମୀ କଲର୍। ଧୀରେ ଧୀରେ ଆଳୁ ଆମର ହେଇ ହେଇ ଆସିଲାଣି। ଯେହେତୁ ହେଇଗଲାଣି, ପନିର କାଟିଥିଲି। ତାପରେ ଆଳୁକୁ ବି ଧୀରେ ଧୀରେ କରିକି ମୁଁ ସବୁ ଆଳୁ ଗୁଡ଼ାକୁ କାଢ଼ି ଦେଉଛି ଗୋଟେ ଆମର ଥାଳି ଦେହକୁ। ତାପରେ ଦେଖନ୍ତୁ ସାଙ୍ଗମାନେ, ପିଆଜ, ରସୁଣ, ଅଦା ସବୁ କିଛି ୟାକୁ ଟିକ୍ ଟିକ୍ କରି କାଟି ଦେଇଛି। ତା ଦେହରେ ବନେଇବା ପନିରଟି। ସାଙ୍ଗମାନେ ଦେଖନ୍ତୁ, ଏବେ ତେଲ କରେଇଟା ନେଇଆଇଲି। ତା ଦେହରେ ପିଆଜକୁ ମୁଁ ପକେଇଦେଲି। ପିଆଜ ପଇଲା। ଦେଖନ୍ତୁ ସାଙ୍ଗମାନେ, ପିଆଜ ଏବେ ପଡ଼ୁଛି ଆ ଦେହରେ। ପିଆଜ ସବୁ ଟିକ୍ ଟିକ୍ କରି କାଟି ଦେଇଥିଲି, ତାକୁ ଆ ଦେହରେ ଛାଡ଼ିଦେଲି। ତାକୁ ଟିକେ ଏକର ସେକର ଘାଣ୍ଟି ଦେବା ଭଲ ଭାବରେ। ତେଲ ତେଲ ଦେହରେ ଲାଗିବା ପାଇଁ ମୁଁ ତାକୁ ଘାଣ୍ଟି ଦେଇଛି। ତାପରେ ଧୀରେ ଧୀରେ ତାକୁ ଟିକେ ଘାଣ୍ଟି ଘୁଣ୍ଟିକି ଦେଖନ୍ତୁ, ତେଜପତ୍ର ପକେଇ ଦେଇଛି ତା ଦେହରେ ଗୋଟେ। ଆପଣମାନେ ସ୍ୱାଦ ନେଇକି ବି ପକେଇବେ ତେଜପତ୍ର। ତାପରେ ତଳ ଲାଗିଯିବ ନା, ତାକୁ ଟିକେ ଏକର ସେକର ଘାଣ୍ଟି ଦେବା। ନହେଲେ ଯେହେତୁ ତଳ ଲାଗିଯିବ ଯଦି, ତା ଦେହରେ ଟିକେ ଆମର ପକେଇଦେବା। ତା ଦେହରେ ଏବେ ଟିକେ ମୁଁ ହଳଦୀ ଗୁଣ୍ଡ ପକେଇଦେଲି। ତାପରେ ଧୀରେ ଧୀରେ କରିକି ଲୁଣ ପକେଇଲି। ସ୍ୱାଦ ଅନୁଯାୟୀ ଆପଣମାନେ ଲୁଣ ବି କିଛି ୟା ଦେହରେ ଆଡ଼୍ କରିପାରିବେ। ଦେଖନ୍ତୁ, ତାକୁ ଏବେ ଭଲ ଭାବରେ ଟିକେ ମିଶ୍ରଣ କରିକି ଘାଣ୍ଟି ଦେବା, ଏକର ସେକର କରିଦେବା ଟିକେ। ଦେଖନ୍ତୁ ସାଙ୍ଗମାନେ, ମୁଁ ଆକୁ ଏବେ ହଳଦୀ ପକେଇକି ଏବେ ଘଣ୍ଟା ଘଣ୍ଟି ମୁଁ କାର୍ଯ୍ୟକ୍ରମ କରୁଛି। ନହେଲେ ଲାଗିଯିବ ଯଦି, ଏ ରୋଷେଇଟା ନଷ୍ଟ ହେଇଯିବ, ଡିଶ୍ଟା ପୁଣି ଟୋଟାଲି ନଷ୍ଟ ହେଇଯିବ। ତ କିଛି ସମୟ ପାଇଁ ମୁଁ ପକେଇକି ଛାଡ଼ିଦେଲି। ଏବେ ଆକୁ ପାଣି ଦେଇକି ଟିକେ କଷେଇବା। ଆଉ ପାଣି ଦେଇକି ଦେଖନ୍ତୁ, ମୁଁ ଟିକେ ଭଲ ଭାବରେ ତାକୁ ମିଶ୍ରଣ କରିକି ଘାଣ୍ଟି ଦେଉଛି। ଦେଖନ୍ତୁ ସାଙ୍ଗମାନେ, ଆମର ଘାଣ୍ଟି ଦେଉଛି। ତାପରେ ଦେଖନ୍ତୁ, ସବୁ ମସଲା ଗୁଣ୍ଡ ରଖିଥିଲି, ପକେଇଲି। ଗରମ ମସଲା ଗୁଣ୍ଡ ଟିକେ ଦେଖନ୍ତୁ ତା ଦେହରେ ପକେଇଲି ମୁଁ। ଏବେ ଲଙ୍କା ଗୁଣ୍ଡ ବି ଆ ଦେହରେ ପକେଇ ଦେଉଛି ଟିକେ। ତାପରେ ଦେଖନ୍ତୁ, ତାକୁ ମୁଁ ଘାଣ୍ଟୁଛି ଭଲ ଭାବରେ। ତାକୁ ଏକ ସେକର ଟିକେ କରିଦେବା। ଆପଣମାନେ ମୋ ଚ୍ୟାନେଲରେ ଯୋଡ଼ି ହେଇକି ରୁହନ୍ତୁ। ଏବେ ବି ଗରମ ମସଲା ଟିକେ ପଡ଼ିଗଲା। ଆପଣମାନେ ମୋ ଚ୍ୟାନେଲରେ ଯୋଡ଼ି ହେଇକି ରୁହନ୍ତୁ। ଆପଣମାନେ ଚାହିଁଲେ ମୁଁ ଆଗକୁ ଆଗେଇବି, ଏମିତି ଗୋଟେ ଗୋଟେ କରି ଭିଡ଼ିଓ କରୁଥିବି। ଏବେ ଦେଖନ୍ତୁ, ଜିରା ଗୁଣ୍ଡ ପଇଲା ଆ ଦେହରେ ଟିକେ। ସବୁ ମସଲା ପକେଇକି ଟିକେ ତାକୁ ଘାଣ୍ଟି ଦେବା ଭଲ ଭାବରେ। ଦେଖନ୍ତୁ ସାଙ୍ଗମାନେ, କଲର୍ ବି ଧୀରେ ଧୀରେ ହେଇ ଆସିଲାଣି ତରକାରୀଟାର ଆମର। ମୁଁ ଏବେ ପାଣି ଦେଇକି ତାକୁ ଟିକେ ଫୁଟେଇ ଦେଲି। ଆଉ ଘଡ଼ ଘଡ଼ ହେଉଛି। ପାଣି ଦେଇ ସାରିଲା ପରେ ଟିକେ ଚିଲି ସକ୍ସ ରଖିଥିଲି ଆମର, ଚିଲି ସକ୍ସ ଟିକେ ଆ ଦେହରେ ମାରିଦେବା। ଲଙ୍କା ସକ୍ସ ମରା ସରିଥିଲା, ଏବେ ଚିଲି ସକ୍ସ ମରା ହେଲା। ସାଙ୍ଗମାନେ, ମୁଁ ଏବେ ରେସିପିରେ ଚିଲି ସକ୍ସ ଟିକେ ଭଲକି ଟିକେ ଦେଇଦେଲି। ତାପରେ ତାକୁ ଟିକେ ଭଲ ଭାବରେ ଟିକେ ମିଶ୍ରଣ କରି ଘାଣ୍ଟି ଦେବା। ତରକାରୀଟା ଧୀରେ ଧୀରେ ଆମର ନାଲି ହେଇଯାଇଛି, କଷା କଷି ହେଇଗଲା। ଏବେ ଦେଖନ୍ତୁ, ଆମର କଷା ହେଇଯାଇଛି। କଷା ହେଇଗଲା ପରେ ପରେ ତାପରେ ତାକୁ ଟିକେ ମଟର ସିଝା କରିକି କିଛି ରଖିଥିଲି ଗୋଟେ ପ୍ରେସର୍ କୁକର୍ ଦେହରେ। ମଟର ପାଣିରେ ପଡ଼ୁଥିଲା। ତାପରେ ତାକୁ ଆଧାରେ ଆଣି ପକେଇଲି। ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ଆଧାରେ ମଟର କିଛି ରଖିଥିଲି ପ୍ରେସର୍ କୁକର୍ରେ, ତାକୁ ପକେଇଦେଲି। ମଟର ଆଧାରେ ଆଡ଼୍ କରିଦେଲି। ଆପଣମାନେ ଯେତେ ଜଣ ହେଇଥିବେ, ସେ ଅନୁସାରେ ମଟର କିଛି ଆଧାରେ ଆଡ଼୍ କରିକି ଖାଇବେ। ପକାଇ ପାରିବେ ସିଝେଇକି। ତାପରେ ତାକୁ ଟିକେ ଭଲ ଭାବରେ ଟିକେ ଘାଣ୍ଟି ଦେବା। ମସଲା ଦେହରେ ମଟର ସେ ଲାଗିଯିବ। ଘାଣ୍ଟି କଷିଦେବା ଟିକେ, କଷିକି ମଟର ଟିକେ ଲଗେଇ ଦେଇକି ତାପରେ ଆଳୁକୁ ରଖିଥିଲି, ଯେଉଁ ସବୁ ଆଳୁ ତାକୁ ତେଲରେ ଭାଜି କରିକି ଏବେ ଆଳୁକୁ ବର୍ତ୍ତମାନ ମୁଁ ଆ ଦେହରେ ଆଡ଼୍ କରୁଛି। ଆଳୁ ଆଳୁ ଏବେ କାର୍ଯ୍ୟକ୍ରମ ସରିଗଲା। ତାକୁ ଟିକେ ଭଲ ଭାବରେ ଆଳୁକୁ ମିଶ୍ରଣ କରି ଘାଣ୍ଟି ଘୁଣ୍ଟି ଦେବା। ତାପରେ ଦେଖନ୍ତୁ ସାଙ୍ଗମାନେ, ଆଳୁ ଏବେ ବର୍ତ୍ତମାନ ଧୀରେ ଧୀରେ ଆଳୁ ଘଣ୍ଟା ଘଣ୍ଟି ହେଇଗଲାଣି। ତାପରେ ଦେଖନ୍ତୁ ସାଙ୍ଗମାନେ, ମୁଁ ରଖିଥିଲି ପନିର, ତାକୁ ଟିକେ ଆ ଦେହରେ ପକାଇଦେବା। ପନିର ପକାଇଦେବା ଟିକେ ଆ ଦେହରେ। ପନିର ବି ଆମର ପକାଇ ଦେଇକି ଟିକେ ତାକୁ କିଛି ସମୟ ପାଇଁ ରଖିଦେବା। ରଖିଦେଲା ପରେ ପାଣି ତ ଯେହେତୁ ଅଧିକା ରହିଛି, ପନିରଟା ଇଏ ହେବ ନା, ସେଥିପାଇଁ ପନିର ଆ ଦେହରେ ଟିକେ ଭେଦିବା ପାଇଁ ପାଣି ଦିଆ ହେଇକି ପକାଗଲା ପନିରଟା। ଏବେ ବର୍ତ୍ତମାନ ଦେଖନ୍ତୁ ସାଙ୍ଗମାନେ, ପନିର ଟିକେ କିଛି ସମୟ ପାଇଁ ଛାଡ଼ିଲି, ସେ ଫୁଟୁଛି। ତାପରେ ତାକୁ ଟିକେ ଭଲ ଭାବରେ ଘାଣ୍ଟି ଦେବା। ସବୁ ଜିନିଷ ଗୁଡ଼ାକ ତାକୁ ଟିକେ ଭଲ ଭାବରେ ଟିକେ ମିଶ୍ରଣ କରି ଘାଣ୍ଟି ଦେବା। ତାପରେ ଆମର ଧୀରେ ଧୀରେ କିଛି ସମୟକୁ ରଖିଥିଲି, ଘାଣ୍ଟି ଦେଇଛି। ତାପରେ ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ଘାଣ୍ଟିକି ଆପଣମାନଙ୍କୁ ଦେଖାଉଛି। ଡିଶ୍ଟା ଆମର ବନିକି ହେଇଗଲାଣି। ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।